ମରଣଯନ୍ତା ବିଛାଇ ରଖିଛି ବିଦ୍ୟୁତ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହରର ଡାକ୍ତରଖାନାକୁ ଲାଗି ରହିଛି ଏକ ବିଦ୍ୟୁତ ଟ୍ରାନ୍ସଫର୍ମର, ଯାହା ବିପଦ ସଂକୁଳ ଅବସ୍ଥାରେ ରହିଛି। ହେଭି ବିଦ୍ୟୁତ ତାର ଅତି କମ୍ ଉଚ୍ଚରେ ଝୁଲୁଥିବା ବେଳେ ଟ୍ରାନ୍ସଫର୍ମର ବସିଥିବା ଜାଗାରେ ତାର ବାଡ଼ ନଥିବାରୁ ଆକସ୍ମିକ ବିଦ୍ୟୁତ ଦୁର୍ଘଟଣାରେ ଗାଈଗୋରୁଙ୍କ ମୃତ୍ୟୁ ହେଲାଣି। ସେହିପରି UGB ବ୍ୟାଙ୍କ ଛକ, DCB ବ୍ୟାଙ୍କ ହାଇସ୍କୁଲ ଛକ, ଏମ୍ଇ ସ୍କୁଲ ଛକ ଓ କୁଦେପଡ଼ା ଛକ ଆଦିରେ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ ଟ୍ରାନ୍ସଫର୍ମର ଗୁଡ଼ିକ ରହିଛି। ତେବେ ଜନଗହଳିପୂର୍ଣ୍ଣ ଜାଗାଗୁଡ଼ିକରେ ମୁକୁଳା ହୋଇପଡ଼ିଛି ଟ୍ରାନ୍ସଫର୍ମର ଗୁଡ଼ିକ। ଲୋକେ ସେହି ରାସ୍ତାରେ ଯିବା ଆସିବା କରୁଥିବା ସମୟରେ ଅନେକ ଅଘଟଣ ଘଟିବା ସମ୍ଭାବନା ରହିଛି। ସହରବାସୀ ଅନେକବାର ସରକାରଙ୍କ ବିଦ୍ୟୁତକରଣ ଯୋଜନାରେ ଏହି ବିପଦ ସଂକୁଳ ଅବସ୍ଥାରେ ଥିବା DP ଗୁଡ଼ିକର ଆବଶ୍ୟକ ମରାମତି କରିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଛନ୍ତି। ଏପରିକି ଲୋକ ସ୍ଥାନୀୟ ବିଦ୍ୟୁତ ବିଭାଗ ପାଖରେ ଲୋକଙ୍କ ଧନଜୀବନ ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ହେଲେ ବିଭାଗୀୟ ଉଦାସୀନତା ସାଙ୍ଗକୁ ପ୍ରଶାସନିକ ଆନ୍ତରିକତା ଅଭାବ ଯୋଗୁଁ ବିଦ୍ୟୁତ ମରାମତି କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ ହେଉଛି। ତେବେ ଏକ ବଡ଼ ଧରଣର ଦୁର୍ଘଟଣା ନହେଲେ ଏହା ଉପରେ କାହାର ଦୃଷ୍ଟି ପଡ଼ିବ ନାହିଁ ବୋଲି ସହରରେ ଆଲୋଚନା ହେଉଛି। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।